ଶହେ ଛାତ୍ରଛାତ୍ରୀଙ୍କୁ ନିଟ୍ ଜେଇ କୋଚିଂ ପ୍ରଦାନ ଯୋଜନା ହେଉନି ସଫଳ। କାମ ଦେଉନି ଅନଲାଇନ୍ କ୍ଲାସ୍, ସାମିଲ ହେଉନାହାନ୍ତି ଛାତ୍ରଛାତ୍ରୀ। ଅଫ୍ଲାଇନ୍ କୋଚିଂ ଦେବାକୁ ଅଭିଭାବକ ମହଲରେ ଦାବି। ଯୁକ୍ତ ଦୁଇ ବିଜ୍ଞାନ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଦିଆଯାଉଛି ଜେଇ ଏବଂ ନିଟ୍ କୋଚିଂ। କେବଳ ଘରୋଇ ନୁହେଁ, ଏବେ ସରକାରୀ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ମେଡିକାଲ ଏବଂ ଇଞ୍ଜିନିୟରିଂ ସମେତ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହୋଇପାରିବେ। ଏଭଳି ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପକ୍ଷରୁ ଜାନୁଆରୀରୁ ଆରମ୍ଭ ହୋଇଥିବା ମାଗଣା ଅନ୍ଲାଇନ୍ କୋଚିଂ ବ୍ୟବସ୍ଥା ସଫଳ ହେଉନଥିବା ଦେଖିବାକୁ ମିଳିଛି। କଲେଜଗୁଡ଼ିକରେ ସ୍ମାର୍ଟ କ୍ଲାସ୍ର ଅଭାବ ଥିବାବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ଅନ୍ଲାଇନ୍ କ୍ଲାସ୍ ପ୍ରତି ଆଗ୍ରହ ଦେଖାଉନାହାନ୍ତି। ଅନ୍ଲାଇନ୍ କ୍ଲାସ୍ରେ ହାତଗଣତି ପିଲା ଉପସ୍ଥିତ ରହିବା ମଧ୍ୟ ଚିନ୍ତାର କାରଣ ପାଲଟିଛି। ଗ୍ରାମାଞ୍ଚଳରେ କିଛି କାଂଶରେ ଅନ୍ଲାଇନ୍ କ୍ଲାସ୍ ସଫଳ ହେଉଥିବା ବେଳେ ସହରାଞ୍ଚଳର ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବେ ଅନ୍ଲାଇନ୍ କୋଚିଂ କ୍ଲାସ୍ରୁ ମୁହଁ ବୁଲାଉଥିବା ଦେଖିବାକୁ ମିଳିଛି। ପ୍ରୋବ୍ଲେମ୍ ହେଉଛି କ'ଣ, ଅଫ୍ଲାଇନ୍ କୋଚିଂ ଆଉ ଅନ୍ଲାଇନ୍ କୋଚିଂର ଗୋଟେ ବେସିକ୍ ଡିଫରେନ୍ସ ହେଉଛି ଯେ ଫେସ୍ ଟୁ ଫେସ୍ ଟିଚିଂ ଯେଉଁଟା ପିଲାର ହଠାତ୍ ଡାଉଟ୍ ହେଲା ମନେକର, ସେ ସେଠି କ୍ଲାସ୍ ଫେସ୍ ଟୁ ଫେସ୍ରେ ସିଧା ଠିଆ ହେଇକି ପଚାରି ପାରିବ କ୍ଲାସ୍ରୁମ୍ ଭିତରେ, ଯେଉଁଟା ଅନ୍ଲାଇନ୍ରେ ଏଇଟା ସମ୍ଭବ ନୁହେଁ। ଚାଟ୍ ବକ୍ସ ମାନେ ଦେଇଛନ୍ତି, କିନ୍ତୁ ଗୋଟେ ଚାଟ୍ ବକ୍ସକୁ ଧର ଏକାଥରେ ହଜାର ପିଲା ଆକ୍ସେସ୍ କରୁଛନ୍ତି ବର୍ତ୍ତମାନ ଅଲ୍ ଓଡ଼ିଶାରେ। ଚାଟ୍ ବକ୍ସରେ ପଚାରିକି ଉତ୍ତର ପାଇବା ତା ଏତେ ସମ୍ଭବ ନୁହେଁ କି ଏତେ ସହଜ ବି ନୁହେଁ, ହଉ ବି ନାହିଁ। ତେଣୁ ଚାଟ୍ ବକ୍ସରେ ଯଦି କୋଶ୍ଚିନ୍ ମାନେ ଡାଉଟ୍ କ୍ଲିୟରିଟି ଏତେ ହେଇପାରୁନି, ତେଣୁ ସେଥିପାଇଁ ପିଲାଙ୍କର ମୋତେ ଫିଲ୍ କରୁଛି ଟିକେ ଆଗ୍ରହ କମି କମି ଯାଉଛି। କରୋନା ମହାମାରୀଠାରୁ ଏହି ଅନ୍ଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଏହା ଆଶାନୁରୂପ ଭାବେ ସଫଳ ହୋଇପାରୁନାହିଁ। ଅନେକ ସ୍ଥାନରେ ନେଟୱାର୍କ ସମସ୍ୟା, ସ୍ମାର୍ଟ କ୍ଲାସ୍ରୁମ୍ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ଅଭାବ ଏହାର ପ୍ରମୁଖ କାରଣ ପାଲଟିଛି। ଅଫ୍ଲାଇନ୍ କ୍ଲାସ୍ରେ ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କଠାରୁ ସମସ୍ୟା ନେଇ ଆଲୋଚନା କରିବା ସହିତ ସହଜରେ ଏଗୁଡ଼ିକୁ ବୁଝିପାରିଥାନ୍ତି, ଯାହା ଅନ୍ଲାଇନ୍ରେ ସମ୍ଭବ ହୋଇପାରୁନାହିଁ। ପିଲାଙ୍କ କହିବା ଅନୁଯାୟୀ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ, କିନ୍ତୁ ପିଲା ସେଥିରୁ ଲାଭ ଉଠାଇ ପାରୁନାହାନ୍ତି। ପ୍ରଶ୍ନ ପଚାରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ ମାଗଣା କୋଚିଂ ବଦଳରେ ବେସରକାରୀ ଶିକ୍ଷାନୁଷ୍ଠାନରେ କୋଚିଂ ନେଉଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ପିଲାମାନେ ସୋସିଆଲ ମିଡିଆ ପ୍ରତି ଆକୃଷ୍ଟ ହୋଇ ପାଠପଢ଼ାରୁ ଦୂରେଇ ଯାଉଥିବା ଅଭିଭାବକମାନେ ଅଭିଯୋଗ କରିବା ସହ ଅଫ୍ଲାଇନ୍ କୋଚିଂ ପାଇଁ ଦାବି କରିଛନ୍ତି। ମୋବାଇଲ ଧରିଲା ପରେ ଆପଣଙ୍କର ଆଜି କ୍ଲାସ୍ ଫୋର୍ର ପିଲାଟି ମଧ୍ୟ ଅନ୍ଲାଇନ୍ରେ ପଢ଼ୁନି, ସେ ଅଲଗା ସାଇଟ୍ରେ ବୁଲୁଛି, ସେ କୌଣସି ଇନଷ୍ଟାଗ୍ରାମ ହେଉ ଫେସବୁକ୍ ବିଭିନ୍ନ ସାଇଟ୍ରେ ବୁଲୁଛି। ସେଥିପାଇଁ ଅନ୍ଲାଇନ୍ ପାଠଟା ଆଜି ମଧ୍ୟ ଆବଶ୍ୟକତା ନାହିଁ ଓଡ଼ିଶାରେ କି ଭାରତବର୍ଷରେ। ଅଫ୍ଲାଇନ୍ ହେଉ, ଯେଉଁଠି ଏମିତି କିଛି ନ୍ୟାଚୁରାଲ କାଲାମିଟିଜ୍ ହେବ ଯେମିତି କୋଭିଡ୍ ଫୋଭିଡ୍ ହେଇଥିଲା, ସେତେବେଳେ ଆମେ ବିଚାର କରିବା କେବଳ ହାୟର କ୍ଲାସେସ୍ ପାଇଁ, ନଟ୍ ଲୋୟର କ୍ଲାସେସ୍ ପାଇଁ। ଆଉ ନିଟ୍ ଆଉ ଜଏଣ୍ଟ ଏଣ୍ଟ୍ରାନ୍ସ ମଧ୍ୟ ଅନ୍ଲାଇନ୍ରେ ନ ହୋଇକି ଅଫ୍ଲାଇନ୍ରେ କରାଯାଉ। ସତରେ ନିଟ୍ କୋଚିଂ ଯେଉଁ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା ଅଛି ତାହା ସ୍ୱାଗତଯୋଗ୍ୟ, ମାତ୍ର ଯେଉଁ ଅନ୍ଲାଇନ୍ ବ୍ୟବସ୍ଥା ରହୁଛି ସେ ଅନ୍ଲାଇନ୍ ବ୍ୟବସ୍ଥା ଦ୍ୱାରା ଆମେ ସଠିକ୍ ଭାବେ ତା'ର ସଦୁପଯୋଗ ପାଇପାରୁନୁ। ଅଧିକାଂଶ ସମୟରେ ଆମର ଯେଉଁ ଡାଉଟ୍ ଆସୁଛୁ ଆମେ କ୍ଲିଅରଲି ସେଇଟାକୁ ଏକ୍ସପ୍ଲେନ୍ କରିପାରୁନୁ ବା ପଚାରିପାରୁନୁ। ଯୋଜନା ତ ଖୋଲିଲେ ସତ, କିନ୍ତୁ ଯୋଜନାର ଯଦି ଆମେ ଫାଇଦା ଉଠାଇ ନପାରିଲେ ତ ସେ ଯୋଜନା ଖୋଲି ଲାଭ କ'ଣ, ଯାହାଫଳରେ ଆମେ ସେଥିରୁ କିଛି ଫାଇଦା ନ ପାଇପାରିକି ଆମେ ବାହାରେ ଅଲଗା ଆମର ଇନଷ୍ଟିଚ୍ୟୁଟ୍ ସବୁରେ ଅଲଗା କୋଚିଂ ନେଉଛୁ, ନେବା ପାଇଁ ଆମେ ବାଧ୍ୟ ବି ହେଉଛୁ। ସେ ଯେଉଁ ଲାଇଭ୍ କ୍ଲାସ୍ ଯେଉଁ ଚାଲୁଛି, ସେ ଲାଇଭ୍ କ୍ଲାସ୍ ଯେଉଁ ପ୍ରୋଜେକ୍ଟରେ ଚାଲୁଛି, ଆମେ କୌଣସି ପ୍ରକାର କୋଶ୍ଚିନ୍ର ସଲ୍ୟୁସନ୍ ପାଉନେ, ମାନେ ଡାଉଟ୍ଟା ମନ ଭିତରେ ରହୁଛି। ଦୁଇରେ ସେଠି ଯେଉଁ ଆମର ପ୍ରୋଜେକ୍ଟରେ ଯେଉଁ ଚାଲିଛି କ୍ଲାସ୍ ଚାଲିଛି, ଆମର ଯେଉଁ ଡାଉଟ୍ଟା ରହୁଛି ସେମାନେ କୌଣସି କୋଶ୍ଚିନ୍ ହିଁ କରିପାରୁନେ, ତେଣୁ ଡାଉଟ୍ଟା ଡାଉଟ୍ ହେଇକି ରହିଯାଉଛି। ତା ଅପେକ୍ଷା ଆମେ ତା ଦେହରେ କାହିଁକି ଟାଇମ୍ ଲସ୍ କରିବା, ଆମେ ଆସି ପ୍ରାଇଭେଟ୍ କୋଚିଂ ସେଣ୍ଟର୍ରେ ଆମେ ଆସି କୋଚିଂ ନେଉଛୁ ନିଟ୍ ଏକ୍ଜାମ୍ ପାଇଁ। ତେବେ ସବୁ ପ୍ରମୁଖ ସମସ୍ୟା ନେଇ ଆଗାମୀ ଦିନରେ ସରକାର ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ଦେଖିବାକୁ ଅପେକ୍ଷା। ବାଲେଶ୍ୱରରୁ ଅଭିଜିତ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।